ନମସ୍କାର ସାର୍। ଆଉ ସମସ୍ତେ ଭଲ ତ? ସବୁ ଭଲ ଯେ କେତେ କଣ ଆସିବ ତମର? ହଉ ଆର୍ କିଛି ଦିନ ଅପେକ୍ଷା କରନ୍ତୁ ଆଉ ଆସିଯିବ ଆଉ। ନା ଆସିବ ତ ଆସିବ ଯେ କେତେ ଆସିବ? ଆଁ କେତେ ଆସିବ? ଆସିବ 200 ପ୍ଲସ ହବ। ସେ ଭାଲୁ ଭାଇନା କହିଲେ ପରା ସେ ସବୁ ଲୋକ ସମସ୍ତଙ୍କୁ ଯଦି ମାନେ ସେମାନେ ଜିତିବେ ବୋଲି କହିଲେ ଆମେ କଣ କଂଗ୍ରେସ ବାଲା କଣ ଘଣ୍ଟି ବାଡେଇବୁ କି ବୋଲି କହୁଛି। ହଁ। ସେଥିପାଇଁ ଆଉ କଂଗ୍ରେସ ର କେତେ ଆମେ ସରକାର କରିବା କି ନାହିଁ ସବୁ ଲୋକ ତ ସରକାର କରୁଛନ୍ତି ବୋଲେ 3ଟା ମୁଖ୍ୟମନ୍ତ୍ରୀ କରବା ଏଇ 4 ତାରିଖ ପର୍ଯ୍ୟନ୍ତ। ହଁ। ବିଜେପି ର ଗୋଟେ ମୁଖ୍ୟମନ୍ତ୍ରୀ, ବିଜେଡି ର ଗୋଟେ ମୁଖ୍ୟମନ୍ତ୍ରୀ, ହଁ ତାପରେ କଂଗ୍ରେସ ଗୋଟେ ମୁଖ୍ୟମନ୍ତ୍ରୀ 4 ତାରିଖ ପର୍ଯ୍ୟନ୍ତ। ତାପରେ ହଁ 4 ତାରିଖ ସନ୍ଧ୍ୟାରୁ ଯିଏ ମାନେ ଆସିବ ସେ ହେବ ହୁଁ ମୁଖ୍ୟମନ୍ତ୍ରୀ ଆଉ ନାଇଁ କି? ହଁ ଏବେ ଖାଲି ମାନେ 3 ଜଣ ସବୁ ଜଗିଥାନ୍ତୁ। ହଁ। କଣ କରିବା? हाँ କଣ କରିବା? ନାगिନ ଭାଇନା ବୁଝତ ନାଇଁ ସମସ୍ତେ ତ ସେ କଂଗ୍ରେସ ବାଲା କହୁଛନ୍ତି ଆମର 60ରୁ 80 ଭୋଟ ଆମେ ପାଇବୁ। ବିଜେପି हाँ ବାଲା କହିଲେ 60ରୁ 80 ଆମେ ପାଇବୁ। ବିଜେଡି ବାଲା କହୁଛନ୍ତି ଆମେ 80ରୁ 90 ପାଇବୁ ହେଲେ ସମସ୍ତେ ଏଥର କଣ 3 ଜଣ ମନ୍ତ୍ରୀ ହେବେ କି? 4 ତାରିଖ ପର୍ଯ୍ୟନ୍ତ 3 ଜଣ ହେଇଥାନ୍ତୁ ବୋଲି ଭାବୁଛି ମୁଁ। ହେଇଥାନ୍ତୁ 10 ତାରିଖ ପରେ ଜଣେ ଏକା ହେବେ ଆଉ ହଁ ଏବେ ପର୍ଯ୍ୟନ୍ତ ହେଇଥାନ୍ତୁ ସେମାନେ ନାଇଁ କି? ହଁ ସେଇଟା ପୁରା ଦେଖୁଥିଲି ଖାଲି ମୋବାଇଲ ଖୋଲିଲେ ମାନେ କହୁଛନ୍ତି ଯେ ନାଇଁ ଆମେ ହେବୁ। ତାପରେ ସିଆଡେ ଆମର ସେ ଭାଲୁ ଭାଇନା କହୁଛନ୍ତି ତାରାପତି ଭାଇନା ଆମେ କଣ ଏଠି ଗଣ୍ଠି ପକେଇବା ପାଇଁ ଅଛୁ କି ବୋଲୁଛୁ। ହଁ ହଁ ସେ ହଁ ଯାହାକୁ କୁହା ହଉଛି 3 ନମ୍ବରରେ ରହିବ ବୋଲି କହିଲା ଲୋକ ସେମାନେ ବି କହୁଛନ୍ତି ଆମେ 1 ନମ୍ବର। ଏକ ନମ୍ବର ଆଉ 1 ନମ୍ବର ବାଲା ବି କହୁଛି 1 ନମ୍ବର, 2 ନମ୍ବର ବାଲା ବି କହୁଛି 1 ନମ୍ବର। ଏବେ ବୋଲେ ଆଉ 2 3 କିଏ ହବ? ସେଥିପାଇଁ ସେଇଟା ମୁଁ ପରା ସବୁ ମିଶିକି ନାଇଁ ବାବୁକୁ ପଚାରି ତାପରେ ସବୁ ସମସ୍ତଙ୍କୁ 4 ତାରିଖ ପର୍ଯ୍ୟନ୍ତ 3 ଜଣ ସବୁ କରିଦେବା ବୋଲି ଭାବୁଛି। ହଁ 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 ନାଇଁ କି? ହୁଁ 4 ତାରିଖ ପରେ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ କେହି ଜଣେ ଏଟା ହେବ ତାପରେ ଶପଥ ପାଠ କରିବେ କି କଣ କରିବେ ଆଉ ନାଇଁ କି?